ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଆମେ ଯେଉଁ ପଇସା ଇନକମ୍ କରୁଛେ, ଯେକୌଣସି ସୋର୍ସରୁ ହଉ, ଜବ୍ରୁ ହଉ, ବିଜନେସ୍ରୁ କିମ୍ବା ଏନି ଟାଇପ୍ ଯେକୌଣସି ମାଧ୍ୟମରୁ ଆମେ ଇନକମ୍ କରୁଛେ, ଯେଉଁ ପଇସା ଆମ ହାତକୁ ଆସୁଛେ, ସେ ପଇସାକୁ ଆମେ ଆଗକୁ କ'ଣ କରୁଛେ, ଯେଉଁ ପଇସା ଆସିଲା ଆଗକୁ ତା'ର କେମିତି ୟୁଜ୍ କରୁଛେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ମେନଲି ଥ୍ରୀ ଟାଇପ୍ର ହିଁ ୟୁଜ୍ ହୁଏ। ଯେଉଁ ପଇସା ଆମ ହାତରେ ଅଛି, ଫ୍ୟୁଚର୍ରେ ସେ ପଇସାକୁ କ'ଣ କଲେ, ତ ତିନି ଟାଇପ୍ର ଆଜି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି, ପଇସା ଆମ ହାତରେ ଆସିଲା, ଯେଉଁ ଇନକମ୍ ଆସିଲା, ପ୍ରଥମେ କେତେ କ୍ୟାଟାଗୋରୀର ଥାନ୍ତି। ସେମାନେ ଇନକମ୍କୁ ପୁରା ସ୍ପେଣ୍ଡ କରିଦିଅନ୍ତି, ପଇସାକୁ ସବୁ ଖର୍ଚ୍ଚ କରିଦେବେ, କିଛି ରଖିବେନି। ପଇସା ଆସିଲା, ଖର୍ଚ୍ଚ ହେଲା, ସପିଂ ହେଲା, ଯୁଆଡ଼େ ବି ଖର୍ଚ୍ଚ ହେଲା, ପଇସା ଚାଲିଗଲା, ସବୁ ଖତମ, ପଇସା ଜିରୋ, କିଛି ବି ରହିବନି। ଏଇଟା ହେଲା ଫାର୍ଷ୍ଟ କ୍ୟାଟାଗୋରୀ। ଆଉ ଦୁଇ ନମ୍ବର କ୍ୟାଟାଗୋରୀ ତାଙ୍କଠାରୁ ଟିକେ ବେଟର୍। ସେମାନେ ଯେଉଁ ଇନକମ୍ ଆସୁଛି ହାତକୁ, ଖର୍ଚ୍ଚ କରିବେ, କମ୍ ଖର୍ଚ୍ଚ କରିବେ, କଣ୍ଟ୍ରୋଲରେ ଖର୍ଚ୍ଚ କରିବେ, କିଛି ଫ୍ୟୁଚର୍ ପାଇଁ ସେଭ୍ କରିକି ରଖିବେ, ସେଭିଂ କରିବେ। ସେମାନେ ତାଙ୍କର ମେଣ୍ଟାଲିଟି ଟିକିଏ ଥାଏ, ପଇସାକୁ କିଛି ରଖିବି ମୋ ଫ୍ୟୁଚର୍ ପାଇଁ, ଭବିଷ୍ୟତ ପାଇଁ କାମରେ ଆସିବ। ତ ଏଇଟା ହେଉଛି ସେକେଣ୍ଡ କ୍ୟାଟାଗୋରୀ। ସେମାନେ ଟିକେ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତି, ପଇସାକୁ ପୁରା ଖତମ କରିଦିଅନ୍ତିନି, କିଛିଟା ସେଭ୍ କରିକି ରଖିବେ। ଥାର୍ଡ଼ କ୍ୟାଟାଗୋରୀ ହେଲା, ଯେଉଁ ପଇସା ଇନକମ୍ ହେଲା, ଖର୍ଚ୍ଚକୁ କଣ୍ଟ୍ରୋଲ କଲେ ଆଉ ସେଭ୍ କଲେ, କିନ୍ତୁ ସେ ଯେଉଁ ପଇସା ସେଭିଂ ହେଲା, ସେଟାକୁ ପୁଣି ସେମାନେ ଆଉ ଇନଭେଷ୍ଟ କରିବେ। Invest, just not just saving, saving ପଇସାକୁ ପୁଣି ଆକୁ ଇନଭେଷ୍ଟ। ମାନେ ପଇସାର ମେନ୍ ଏମ୍ ହେଲା, ମୁଁ ଯେଉଁଟାକୁ ସେଭ୍ କଲି, ତାକୁ ପୁଣି ଆଗକୁ ବଢ଼େଇବି କେମିତି, ସେ ପଇସା କେମିତି ଆଗକୁ ବଢ଼ିବ, ଗ୍ରୋଥ୍ ହେବ। ତ ସେକେଣ୍ଡ କ୍ୟାଟାଗୋରୀ ଯେଉଁ ସେଭିଂ ମେଣ୍ଟାଲିଟିର, ସେମାନେ ପଇସାକୁ ସେଭ୍ କଲେ। ଧରିନିଅନ୍ତୁ ଜଣଙ୍କର ଇନକମ୍ ମାସକୁ 50,000, ସେ ଧରିନିଅନ୍ତୁ 20,000 ସେଭ୍ କଲା, ତାର ମାନେ 20,000କୁ ସେ ସଞ୍ଚୟ କଲା, ବଞ୍ଚେଇକି ରଖିଲା। କିନ୍ତୁ ଯେଉଁ ଥାର୍ଡ଼ କ୍ୟାଟାଗୋରୀ, ଯେଉଁ ଇନଭେଷ୍ଟମେଣ୍ଟ ମେଣ୍ଟାଲିଟିର, ସେମାନେ ଯେଉଁ 20,000 ସେଭ୍ ହେଲା, 20,000କୁ ପୁଣି କେମିତି ଆଗକୁ ବଢ଼େଇବି, 20ରୁ 25, 30, 50, 1 ଲାଖ, ଯାହା ବି ଯେକୌଣସି ମେଥଡ଼ରେ। ଇନଭେଷ୍ଟମେଣ୍ଟର ବହୁତ ସାରା ମେଥଡ଼ ଅଛି। ମୁଁ ଗୋଲ୍ଡ ଇନଭେଷ୍ଟ କରିପାରିବି, property, share market, mutual fund କିମ୍ବା ମୋର କୌଣସି ମୁଁ ବିଜନେସ୍ ଷ୍ଟାର୍ଟ କରିପାରିବି। ମୋର ମେନ୍ ଫୋକସ୍ ହେଲା, ମୁଁ ଯାହା ପଇସା ସେଭ୍ କଲି, ସେଇଟା ପୁଣି ଗ୍ରୋଥ୍ କେମିତି ହେବ, ବଢ଼ିବ କେମିତି, ସେଇଟା ଆଡ଼୍ ହେଇ ଚାଲିବ। ସେଭିଂରେ ଜଷ୍ଟ ସେଭ୍ ହେଲା, ମୁଁ 50,000 ସେଭ୍ କଲି ମାନେ 50,000 ମୁଁ ଖର୍ଚ୍ଚ ନ କରିକି ବଞ୍ଚେଇକି ରଖିଲି, ସଞ୍ଚୟ କଲି। କିନ୍ତୁ ଇନଭେଷ୍ଟମେଣ୍ଟରେ ସେ 50,000 ପୁଣି ଆଗକୁ ବଢ଼ିବ କେମିତି, 60 କେମିତି ହେବ, 80,000 କେମିତି ହେବ, ଲକ୍ଷେ କେମିତି ହେବ, 2 ଲକ୍ଷ କେମିତି ହେବ, ସେ ଟାର୍ଗେଟରେ ରହିବି। ତ ସବୁଠାରୁ ଖରାପ ହେଲା ଯେଉଁମାନେ ଇନକମ୍ କରିକି ପୁରା ସ୍ପେଣ୍ଡ କରିଦିଅନ୍ତି, ଖତମ କରିଦିଅନ୍ତି। ତାଙ୍କଠାରୁ ଟିକିଏ ବେଟର୍ ହେଲା ଯେଉଁମାନେ କିଛି ସେଭ୍ କରନ୍ତି, ଭାବିଦିଅନ୍ତି କିଛି କାମରେ ଆସିବ ପଇସା, ମୁଁ ସେଭ୍ କରି ଫ୍ୟୁଚର୍ ପାଇଁ। ଆଉ ସବୁଠାରୁ ବେଷ୍ଟ ହେଲା ଯେଉଁ ସେଭିଂ ପଇସାକୁ ଯେଉଁମାନେ ଇନଭେଷ୍ଟ କରିକି ଗ୍ରୋଥ୍ ମେଣ୍ଟାଲିଟିରେ ରହିଥାନ୍ତି, ସେମାନେ ବହୁତ ବଡ଼ ଆମାଉଣ୍ଟର ଫ୍ୟୁଚର୍ରେ ଟାର୍ଗେଟ୍ ହାସଲ କରିପାରନ୍ତି ଏବଂ ବହୁତ ହେଭି ଆମାଉଣ୍ଟର ପଇସା ଇନକମ୍ କରିଥାନ୍ତି ଏବଂ ତାଙ୍କ ପାଖରେ ଥାଏ। ତ ଆପଣ ଜାଣିଲେ ପଇସା କେମିତି ଥ୍ରୀ ଟାଇପ୍ରେ ୟୁଜ୍ ହେଉଛି। ଯେଉଁଟା ପ୍ରଥମେ ଆସୁଛି ଆମ ହାତକୁ, ଥ୍ରୀ ଟାଇପ୍। ଗୋଟେ ହେଲା ଖତମ ହେଇଗଲା, ସ୍ପେଣ୍ଡ ହେଇଗଲା, ସବୁ ଖର୍ଚ୍ଚ ହେଇଗଲା। ଆଉ ଗୋଟେ କିଛି ଯାହା ତ ଖର୍ଚ୍ଚ ହେବ ଆମର ନିହାତି ଚଳିବା ପାଇଁ, ବଞ୍ଚିବା ପାଇଁ, କିଛି ହାତରେ ସେଭ୍ ହେବ। ଆଉ ଥାର୍ଡ଼ କ୍ୟାଟାଗୋରୀ, ଯେଉଁଟା ସେଭ୍ ହେଲା, ସେଇଟା ଆଗକୁ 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 ଗ୍ରୋଥ୍ କେମିତି ହେବ। ତ ଆଜି ଆମେ ଜାଣିଲେ ପଇସାର ଥ୍ରୀ ଟାଇପ୍ର ୟୁଜ୍ ଆଗକୁ। ତ ଏ ଟାଇପ୍ର ଏଇ ଚ୍ୟାନେଲ୍ରେ ଆମେ ଫାଇନାନ୍ସ ରିଲେଟେଡ଼୍ ବହୁତ ସାରା ଟପିକ୍ ଗୁଡ଼ାକ ଡିସ୍କସ୍ କରିବା। ତ ଆମ ସାଙ୍ଗରେ କନେକ୍ଟେଡ଼ ରହିବା ପାଇଁ, ସାରା ଟପିକ୍ ଗୁଡ଼ିକର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି କ୍ୱେରି ଥିଲେ କମେଣ୍ଟ କରନ୍ତୁ। Thank you.